खाइबे भाई साधारे कौन अच्छी पनीर अच्छी छतु अच्छी मशरूम अच्छी कौन खाइबे को आ मटन खाउडा आम भाई पैसा टिके सर्ट अच्छी तो तापर आज आईष बारी जे ଅନେଇଲ ପଇସା ଟେନସନ ନିଅ ନାହିଁ ମଟନ ଆଜି ମୁଁ 100 ଟଙ୍କାରେ ଦେବି ଗୋଟା ଘରୋଇ ଖାସି ଆଜି ଗୋଟା ଶସ୍ତାରେ ମିଳିଛି ତ ଆଉ ଯେମିତି କିଣିଛି ସେମିତି ବିକିବି ଶସ୍ତାରେ କିଣିଛି ଶସ୍ତାରେ ବିକିବି ଆଉ ସଦାବେଳେ 200 ଟଙ୍କା ଦେଇ ଖାଉଛ ଆଜି ଗୋଟେ ଶସ୍ତାରେ ମିଳିଛି ଖାଉ ତାହେଲେ ମୋର ଦୁଇଟା ମଟନ ମିଲ୍ ଦେଇଦିଅ ଦେଖିଲୁ ସାହୁ ବାବୁଟା କେତେ ଭଲ ଲୋକ ବୋଉ ବୁଝିଲା ଭଳିଆ ବୁଝି ଦେଇ ଗଲା ନା ଆଉ ଏଇ ସ୍ନେହ ପାଇଁ ମୁଁ ସଦାଳିଆ ହୋଟେଲକୁ ମାଡ଼ି ଆସୁଛି ସାହୁ ଲାଘା ଟେଷ୍ଟ ହେଇଛି ସତରେ ଘରେ ଏଇ ଛେଳି ଆଉ ଆଚ୍ଛା 100 ଟଙ୍କାର ମଟନ କେମିତି ମ ନାଇଁ ନାଇଁ ସେ କଥା କ'ଣ କି ଜଣଙ୍କର ଗୁହାଳ ପୋଡ଼ିଗଲା ବୁଝିଲ ଗାଈ ନଥିଲେ ଛେଳିଟା ଥିଲା ଆଉ ପୋଡ଼ିକି ପୁରା ସିଝିଗଲା ଆଉ କ'ଣ ଆଜି ବାର ନାହିଁ ଆଉ ସେ ଲୋକ ଆଣି ଦେଇଗଲା କହିଲା ତମ ହୋଟେଲରେ ବିକି ଦିଅ ଏଇଠି ବାଇଠି ଆଇଲେଣି ମଉସା କ'ଣ ଛେଳିକି ଖୁଆଇକି ଅର୍ଡର କରିଥିଲେ କି ଲାଘା ଟେଷ୍ଟ ହେଇଛି ନାଇଁ ମୁଁ କ'ଣ କହୁଥିଲି କି କିଛି କିଛି ତମେ କିଛି କହିବା ଦରକାର ନାହିଁ ତମ ବାସନା ଆଜ୍ଞା କଥା କହିବ ହୋଟେଲରେ ଖାଲି ମାନେ ମହକୁଛି ଯୋଉ ବାସନା ଏ ଖାଇକି ଦିଏ ପଚାର ନା ନାଇଁ ନାଇଁ ସେ କଥା ନୁହେଁ ମ ଆଉ କୋଉ କଥା ନାଇଁ ନାଇଁ ମୁଁ ଭାବିଲି ଇଏ ନିଆଁରେ ତ ସବୁ ପୋଡ଼ି ଜଳିଗଲା ଅଧଘଣ୍ଟା ପରେ ଦେଖିଲା ବେଳକୁ ଇଏ ଛେଳିଟା ମୋର ବାରିଆଡ଼େ ଚରୁଛି ହେଲେ ଏପର୍ଯ୍ୟନ୍ତ ଆମ ଦେଶୀ କୁକୁରଟା ମିଳୁନି